କନ୍ଧମାର୍ଦ୍ଦନ ଜଙ୍ଗଲ ରାସ୍ତା ନିର୍ମାଣରେ ରେଞ୍ଜରଙ୍କର ମନମାନି। ବେଆଇନ ଭାବେ ସଂରକ୍ଷିତ ଜଙ୍ଗଲରୁ ମାଟି ଉଠାଇ ତିଆରି କରିଛନ୍ତି ରାସ୍ତା। ଏପରିକି ଜଙ୍ଗଲରୁ ମାଟି ଉଠାଇବା ପାଇଁ ତହସିଲଦାରଙ୍କ ଠାରୁ ଅନୁମତି ମଧ୍ୟ ନିଆଯାଇ ନାହିଁ। ଏଭଳି ଅଭିଯୋଗ ହୋଇଛି ବଲାଙ୍ଗୀର ଖପରାଖୋଲ ରେଞ୍ଜରଙ୍କ ବିରୋଧରେ। ମନରେଗା ଯୋଜନାରେ 15 କିଲୋମିଟର ଯାଏ ଜଙ୍ଗଲ ରାସ୍ତାର ଉନ୍ନତିକରଣ କରିଛି ବନ ବିଭାଗ। ଏଥିପାଇଁ 13,71,000 ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ହେଲେ ଏଥିରେ ମେସିନ ଟ୍ରାକ୍ଟର ବ୍ୟବହାର କରି ଶ୍ରମିକଙ୍କ ଟଙ୍କା ହଡପ କରାଯାଇଛି। ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ମାଟି ଉଠାଯାଇଥିବାରୁ ସେଠାରେ ବିରାଟ ବିରାଟ ଗାତ ସବୁ ସୃଷ୍ଟି ହୋଇଛି, ଯାହା ଜଙ୍ଗଲର ବନ୍ୟଜନ୍ତୁଙ୍କ ପାଇଁ ବିପଦ ପାଲଟିଛି। ଆଜ୍ଞା ସେମାନେ ତ ତାଗା ତାଗା ସବୁ ଭୁରୁକୁଡ଼ି ସୁରୁକୁଡ଼ି କରିଦେଉଛନ୍, ଆଉ ସବୁ ଆମକୁ ଗ୍ରୁପ ଦେଖିକି ଥାର୍ଡ଼ ଥାର୍ଡ଼ କରିକରି ସେମାନେ ଡରେଇ ଦେଉଛନ୍, ତାଙ୍କର ତାଙ୍କର ମନମୁଖୀ କାମ କରୁଛନ୍। ରାସ୍ତା ପାଖେ ପୁଷେ ପୁଷେ ଖାଲ କୁଡ଼ି ଦେଇକରି ଯେନ୍ କରୁଛନ୍, ସେମାନଙ୍କର ଲାଗି କିଛି ସଜା ନେନ। ସେମାନେ ସବୁ ଯାହା କଲେ ବି ସେମାନଙ୍କୁ କିହେ କିଛି କରିନିପାରୁ, କିନ୍ତୁ ଆମେ ସେଟା ଜିନିଷଟିଏ କରିଦମା ବୋଲେ ଆମର ଲାଗି ବହୁତ ସଜା ଅଛି। ଜଙ୍ଗଲ ଭିତରେ ବଡ଼ ବଡ଼ ଖାଲ ଖୋଲି ଦେଇଛନ୍, ମାଟି ଉଠେଇଛନ୍, ସେଟା କୁଆଁ ଭଳିଆ ହେଇଯାଇଛେ। ସେଟା ତ ଆଇନ ବିରୁଦ୍ଧ କାମ, ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କରିଛେ। କାହାକୁ ବୁଝାସୁଝା କିଛି ନାଇଁ କରିକି ସେମାନେ ଅମାନୁଷିକ ଭାବେ କାମ କରିଛନ୍, ଏଇଟା ନିନ୍ଦନୀୟ ହେ। ଆଉ ଏତାର ଉପରେ ଆମେ ନିଶ୍ଚିନ୍ତ ରୂପେ କାର୍ଯ୍ୟାନୁଷ୍ଠାନ କରମୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ। ଗନ୍ଧମାର୍ଦ୍ଦନ ଜଙ୍ଗଲରେ ପ୍ରାକୃତିକ ସମ୍ପଦ ଭରପୁର, କିନ୍ତୁ ଏଇ ମନମାନି ଯୋଗୁଁ ପ୍ରାକୃତିକ ଶୋଭାରାଜି ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲରୁ ବେଆଇନ ମାଟି ଉଠାଇ ରାସ୍ତା ନିର୍ମାଣ କରି ଜୀବଜନ୍ତୁଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ସେପଟେ ଏନେଇ ଖୁବ୍ ଶୀଘ୍ର ତଦନ୍ତ କରିବାକୁ କହିଛନ୍ତି ବଲାଙ୍ଗୀର ଡିଏଫ୍ଓ। ଏପରିକି ନିଜେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରି ପଦକ୍ଷେପ ନେବାକୁ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି। ଠିକ୍ ଅଛି, ସେ ଉପରେ ମୁଁ ତଦନ୍ତ କରିବି, ଇନକ୍ୱାରି କରିବି, ମୁଁ ଯାଇକରି ନିଜେ ସାଇଟ୍ ଭିଜିଟ୍ କରିବି। ଆରେ ତାଙ୍କ ଏବେ ଦିସ୍ ୱିକ୍, ତ ଆଜି ତ ଫ୍ରାଇଡ଼େ ଅଲରେଡ଼ି ହେଇଗଲା, ନେକ୍ସଟ ୱିକ୍ ଡେଫିନେଟଲି ମୁଁ ଗୋଟେ ଦିନ ଯାଇକରି ହରିଶଙ୍କର ଭିଜିଟ୍ କରିବି, ବୁଲିବି, ଆଉ ଯାହା ତୁମେ କହିଲେ ସେ ଉପରେ ମୁଁ ଇନକ୍ୱାରି କରିବି, ତଦନ୍ତ କରିବି। ସଂରକ୍ଷିତ ଜଙ୍ଗଲରୁ ମାଟି କିମ୍ବା ବାଲି ଉଠାଇଲେ ବନ ବିଭାଗର କଡ଼ା ତାଗିଦ ରହିଥାଏ। ହେଲେ ଏଠି ଖୋଦ ବିଭାଗୀୟ ରେଞ୍ଜର ମାଟି ଉଠାଇଥିବାରୁ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର। ପାଟନାଗଡ଼ରୁ ଦୀପକ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।